ସବୁ ପଇସା ଭିତରେ ଲୁଚେଇକି ରଖିଦେବି, କାହାକୁ ଜଣା ବି ପଡ଼ିବନି। ଲୁଚେଇ ଦେ, ମୁଁ ବି ଦେଖିବି ତୁ କେତେ ଜାଗାରେ ପଇସା ଲୁଚେଇକି ରଖିବି। ତୋର ସାହସ କେମିତି ହେଲା ଆମ ଘରୁ ପଙ୍ଖା ଚୋରି କରିବା ପାଇଁ? ମୋ ଘରକୁ କୁଣିଆ ଆସିଛନ୍ତି ତ ସେଥିପାଇଁ ତମ ଫ୍ୟାନ୍ ନେଇଯାଉଛି। ମୁଁ ମୋ ପଙ୍ଖା ଦେଇପାରିବିନି, ଦେ ମୋ ପଙ୍ଖା ଦେ। ହେଲେ 500 ଟଙ୍କା ମୋତେ କିଛି ସମୟ ପାଇଁ ପଙ୍ଖା ଦେ। ମୁଁ ଦେଇପାରିବିନି। କିଛି ସମୟ ପାଇଁ ନେଉଛି, ଆଉ 500 ଟଙ୍କା ଦେଇଛି ନା। କ'ଣ ହେଉଛି ମୋଟି? ଦେଖ ନା ଦିଦି, କିଛି ସମୟ ପାଇଁ ତ ପଙ୍ଖା ନେଉଛି, ଆଉ 500 ଟଙ୍କା ବି ଦେଉଛି। କାହିଁକି ମନା କରୁଛୁ ତୁ? ମୁଁ ନେବାକୁ ଦେବିନି।